ସମ୍ମାନନୀୟ ବିଚାରକ ମଣ୍ଡଳୀ, ଏଠାରେ ଉପସ୍ଥିତ ପୂଜ୍ୟାସ୍ପଦ ଗୁରୁଜନ ବୃନ୍ଦ ତଥା ମୋର ଆଦରର ଛୋଟ ବଡ଼ ଭାଇ ଭଉଣୀଗଣ, उत्तरं यत् समुद्रस्य हिमाद्रिश्च वदक्षिणं वर्षं तद् भारतं नाम भारती यत्र सन्तति। ହିନ୍ଦୁ ମହାସାଗରର ଉତ୍ତରରେ ତଥା ହିମାଳୟ ପର୍ବତମାଳାର ଦକ୍ଷିଣରେ ଥିବା ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ମୋର ଏଇ ବିଶାଳ ଭାରତ ବର୍ଷର ଧୀର, ବୀର, ଗୁଣୀ, ଜ୍ଞାନୀ ମହାପୁରୁଷମାନେ ନିଜ ରକ୍ତ ଏବଂ ଅଶ୍ରୁର ମିଶ୍ରଣରେ ଆମକୁ ପ୍ରଦାନ କରିଛନ୍ତି ଆମ ହସ, ଆମର ସ୍ୱତନ୍ତ୍ରତା, ଗଣତନ୍ତ୍ର। ଗଣତନ୍ତ୍ର ଅର୍ଥ ଆମେ ଆମର ନିଜର ପ୍ରତିନିଧିକୁ ନିଜେ ବାଛିପାରିବା। ତେବେ ଆମେ କ'ଣ ସେଇ ଅଧିକାରର ମର୍ଯ୍ୟାଦାକୁ ରଖିପାରିଲେ? ନା, ମୋ ମତରେ ବିଲକୁଲ ନୁହେଁ। କାହିଁକି ନା ଯେତେବେଳ ପର୍ଯ୍ୟନ୍ତ ଆମେ ସେହି ଅଧିକାରକୁ ଆମର କର୍ତ୍ତବ୍ୟ ବୋଲି ହୃଦୟଙ୍ଗମ କରିନପାରିବା, ସେତେ ଦିନ ପର୍ଯ୍ୟନ୍ତ କଷ୍ଟଲବ୍ଧ ଗଣତନ୍ତ୍ର ଭାରତରେ ସଫଳ ହୋଇଛି ବୋଲି ପୂର୍ଣ୍ଣ ମାତ୍ରାରେ ଆମେ କହିପାରିବା ନାହିଁ। କାହିଁକି ନା ମୁଁ କହିବି, the world suffers not due to the violence of bad people, rather due to the silence of good people. ଠିକ୍ ଅଛି, ନେତାମାନେ ମଦ ମାଂସ ଦେଇ ଆମକୁ ପ୍ରଲୋଭନ କରୁଛନ୍ତି, କିନ୍ତୁ ପ୍ରଲୋଭିତ ହେଉଛି କିଏ? ଆମେ ପ୍ରଲୋଭିତ ହେଉଛେ। କ'ଣ ଆମର ଏଇ ମାନବ ଜୀବନର ମୂଲ୍ୟ ସେହି କେତେ ହଜାର ଟଙ୍କା, କେତେ ଲକ୍ଷ ଟଙ୍କା ଯେ ଆମେ ଭୋଟ ପାଇଁ କେତେ ହଜାର ଏବଂ କେତେ ଲକ୍ଷରେ ବିକ୍ରି ହୋଇଯିବା ତାଙ୍କ ଆଗରେ? ନା, ବିଲକୁଲ ନୁହେଁ। ତେବେ ଚାଲନ୍ତୁ, ଆମେ ନିଜର ଅଧିକାରକୁ ନିଜର କର୍ତ୍ତବ୍ୟ ବୋଲି ହୃଦୟଙ୍ଗମ କରିବା ଏବଂ ନିଜର ବୁଦ୍ଧି, ନିଜର ବିବେକକୁ ପଚାରି ଭୋଟ ଦେବା। ଦ୍ୱିତୀୟରେ ମୁଁ କହିବାକୁ ଚାହିଁବି, ଯେତେବେଳେ ଏକଲବ୍ୟଙ୍କୁ ଦ୍ରୋଣାଚାର୍ଯ୍ୟ ଆଙ୍ଗୁଠି ମାଗିଥିଲେ, ବୃଦ୍ଧାଙ୍ଗୁଳି, ସେହି ସମୟରେ ଆଙ୍ଗୁଠି ଛେଦନ ଏକଲବ୍ୟର ବୀରତା ଠାରୁ ଅଧିକ ଦ୍ରୋଣାଚାର୍ଯ୍ୟର ଦୁର୍ବଳ ମାନସିକତାକୁ ଦର୍ଶାଇଥାଏ। କାହିଁକି ନା ନିଜେ ପରିଶ୍ରମ ନ କରି ଯେତେବେଳେ ଆମେ କୌଣସି କାର୍ଯ୍ୟରେ ପ୍ରଥମ ଆସିଥାଉ, ନିଜର ଅଯୋଗ୍ୟତାକୁ, ମୁଁ କାହାକୁ ଅଯୋଗ୍ୟ ବୋଲି କହିବାକୁ ଚାହିଁନି, କିନ୍ତୁ ସେଇଟା ନିଜର ଅଯୋଗ୍ୟତାକୁ ଲୁଚେଇ ଦେଇ କାହାର ଅଧିକାର ହନନ କରିବା ସହିତ ସମାନ। ମୁଁ କହି ରଖିବାକୁ ଚାହିଁବି ଯେ ଆଜି ମଧ୍ୟ ସେଇ ଆଙ୍ଗୁଠି ଛେଦନ ହେଉଛି, କିନ୍ତୁ ତଫାତ୍ ଏତିକି ଯେ ଆଜି ଭାରତବର୍ଷରେ ଆଙ୍ଗୁଠି ଛେଦନ ହେବାଟା ଗୋଟେ ଆଇନ ହୋଇସାରିଛି। ତେବେ ଭାରତର ଗଣତନ୍ତ୍ର ସଫଳ ହେଲା କିପରି? ମୁଁ କହିବି ସେଇ ସ୍ଥାନ ସଂରକ୍ଷଣ। ସେଇ ସ୍ଥାନ ସଂରକ୍ଷଣ ପାଇଁ ମୁଁ ଏକଲବ୍ୟ ଏବଂ ଦ୍ରୋଣଙ୍କର ଉଦାହରଣ ଦେବାକୁ ଚାହୁଁଛି। ସ୍ଥାନ ସଂରକ୍ଷଣ ଭାରତରୁ ପୂର୍ଣ୍ଣ ଭାବରେ ବାଦ ଦିଆ ନଯାଉ, କିନ୍ତୁ ଆମେ ତାକୁ ଜାତି ଭିତ୍ତିକ ନ କରି ଅର୍ଥଭିତ୍ତିକ ତ କରିପାରିବା। ତୃତୀୟତଃ ମୁଁ ଆସିବି ନାରୀଙ୍କ ସୁରକ୍ଷା ବିଷୟରେ। यत्र नार्यस्तु पूज्यन्ति रमन्ति तत्र देवताः, यत्र तास्तु न पूज्यन्ति तत्र तास्त फलाक्रिया। ଏହା ଥିଲା ଆମ ଭାରତର ମନ୍ତ୍ର। ତେବେ କ'ଣ ଆମେ ଏହି ମନ୍ତ୍ରକୁ ବଜାୟ ରଖିପାରିଛେ? ଏଠାରେ ଅନେକ ପ୍ରତିଯୋଗୀ କହିଗଲେ, ମହାତ୍ମା ଗାନ୍ଧୀ କହିଥିଲେ, ମଧ୍ୟରାତ୍ର ସମୟରେ ଯେତେବେଳେ ଗୋଟେ ନାରୀ ବିଚରଣ କରିପାରିବ, ଭାରତବର୍ଷ ସମ୍ପୂର୍ଣ୍ଣ ସ୍ୱତନ୍ତ୍ରତା ଲାଭ କରିବ। ଏବଂ ଜଣେ ଏଠି କହିଛନ୍ତି ଯେ 24 ଘଣ୍ଟା ମଧ୍ୟ ନାରୀ ଏଠାରେ ବୁଲି ପାରୁଛି। କ'ଣ ସତରେ 24 ଘଣ୍ଟା ବୁଲି ପାରୁଛି ନାରୀ? ତେବେ କାହିଁକି ନିର୍ଭୟା ହତ୍ୟାକାଣ୍ଡ ଘଟିଛି? କାହିଁକି ଆରୁଷି ହତ୍ୟାକାଣ୍ଡ ଘଟିଛି? କେଉଁଠି ସଫଳ ହେଲା ଆମର ଗଣତନ୍ତ୍ର? ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି। ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ କିଛି ବର୍ଷ ପୂର୍ବେ ସ୍ୱପ୍ନ ଦେଖିଥିଲେ 2022 ମସିହା ପର୍ଯ୍ୟନ୍ତ ଭାରତକୁ ମହାସତ୍ତାରେ ପରିଣତ କରିବା ପାଇଁ। ଆଜି 2019। ତେବେ କ'ଣ 3 ବର୍ଷ ଭିତରେ ଆମେ ଆମର ଭାରତକୁ ମହାସତ୍ତାର ଉପାଧି ଦେଇପାରିବା? ବାରମ୍ବାର ଯେଉଁ ନିର୍ବାଚନ ଘଟୁଛି, ବାରମ୍ବାର ଯେଉଁ ଅସ୍ଥିରତା ଆମକୁ ମିଳୁଛି, ସେଥିରେ ଯେତେ ଅର୍ଥ ବ୍ୟୟ ହେଉଛି, 2009 ମସିହାରେ ଲୋକସଭା ନିର୍ବାଚନ ପାଇଁ 1700 କୋଟି ଟଙ୍କା ବ୍ୟୟ ହୋଇଥିଲା, 2014 ମସିହାରେ 4000 କୋଟି ଟଙ୍କା ବ୍ୟୟ ହୋଇଥିଲା। ତେପରି ଏଇ ବ୍ୟୟର ମାନ ଯେତେବେଳେ ବଢ଼ି ଚାଲିଛି, ତେବେ କ'ଣ ଏହାକୁ ଆମେ ଅନ୍ୟ କ୍ଷେତ୍ରରେ ବିନିଯୋଗ କରିପାରିବାନି? ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନୀତି ଆପଣେଇ କ'ଣ ଏଇ ଅର୍ଥର ଠିକ୍ ବିନିଯୋଗ ଆମେ କରିପାରିବାନି? ଆମେ ଯୁବକ, ଏବେ ମଧ୍ୟ ଆମ ହାତରୁ କିଛି ଖସି ଯାଇନି। ଏବେ ମଧ୍ୟ ଆମ ଭାରତ ପୁନର୍ବାର ବିଶ୍ୱଗୁରୁ ହେବ, ପୁନର୍ବାର ବିଶ୍ୱରେ ନିଜର ଅମ୍ଳାନ ଦୀପ୍ତି ସ୍ତମ୍ଭ ସ୍ଥାପନ କରିପାରିବ। କେବଳ ଆମକୁ ଜାଗ୍ରତ ହେବାର ଅଛି। ଆମର ସୁପ୍ତ ମସ୍ତିଷ୍କକୁ ଯେଉଁଦିନ ଆମେ ଜାଗ୍ରତ କରିଦେବା, ସେଦିନ ଆମ ଭାରତବର୍ଷ ପୁଣି ଥରେ ଏଲଡାରାଡୋ ବୋଲାଇବ, ପୁଣି ଥରେ ବିଶ୍ୱଗୁରୁ ବୋଲାଇବ। ତେବେ ଚାଲନ୍ତୁ, ନିଜର ଅଧିକାରକୁ ବୁଝି ନିଜର କର୍ତ୍ତବ୍ୟକୁ ହୃଦୟଙ୍ଗମ କରି ଉନ୍ନତି ପଥରେ ଅଗ୍ରସର ହେବା। ମୁଁ ଶେଷରେ ବିବେକାନନ୍ଦଙ୍କର ସେହି ଉକ୍ତି କହିବାକୁ ଚାହିଁବି, "Awake, arise and stop not till the goal is reached." ଧନ୍ୟବାଦ। ଆଜିର ଦିନଟି ସମସ୍ତଙ୍କ ପାଇଁ ଉଜ୍ଜ୍ୱଳମୟ ହେଉ। ଜୟ ହିନ୍ଦ, ଜୟ ଭାରତ।